ଦ ହ୍ୟୁମାନିଟି ଫାଉଣ୍ଡେସନ ପକ୍ଷରୁ ଜୟପ୍ରକାଶ ହସ୍ପିଟାଲ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ। ଏହି ରକ୍ତଦାନ ଶିବିରରେ ବିଜୁ, ବିକାଶ, ବିଜୟ, ସୁଇଟି, ଶଙ୍କର, ସନାତନ, ବିକ୍ରମ, ଚନ୍ଦନ, ବଦ୍ରିନାଥ, ଦୀପକ, ରାମନାଥ, ମୋନୁ ଓ ଆଦିତ୍ୟ ପ୍ରମୁଖ ରକ୍ତଦାନ କରିଥିଲେ। ଏହି ଶିବିରରେ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଜୟପ୍ରକାଶ ହସ୍ପିଟାଲ ରକ୍ତ ଭଣ୍ଡାରକୁ ହସ୍ତାନ୍ତର କରାଯାଇଥିଲା। ରକ୍ତଦାନ କରିଥିବା ମହାଦାନୀଙ୍କ ପ୍ରତି ଆଭାର ବ୍ୟକ୍ତ କରି ଅତିଥି ଗୁରିନ୍ଦର ସିଂ କହିଛନ୍ତି ଯେ सभी को नमस्कार। और ये आज आप लोग काम कर ब्लड डोनेशन का, ये बहुत बढ़िया काम। सबसे बड़ा सेवा जो है, ब्लड का ही है। और आगे जैसे गर्मी आ रहा है, गर्मी में वैसे भी ब्लड का बहुत कमी होता है और आप लोग ये काम करें जेपी हॉस्पिटल के साथ में मिलके, बहुत ही बढ़िया है। इसके लिए जो भी आपकी प्रशंसा के लिए मेरे पास शब्द नहीं है और मैं जेपी हॉस्पिटल को भी धन्यवाद दूंगा, जिन्होंने ये सुविधा यहाँ पर मुहैया करवाई और ये आगे आने वाले समय में ये बहुत अच्छा, पब्लिक को इसका फायदा मिलेगा। ସୁରେଶ ଶର୍ମା କହିଛନ୍ତି ଯେ ମୁଁ ସୁରେଶ ଶର୍ମା, ସୋସିଆଲ ୱାର୍କର। ଆଜି ଦ ହ୍ୟୁମାନିଟି ଫାଉଣ୍ଡେସନର ଜୟପ୍ରକାଶ ହସ୍ପିଟାଲରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅଛି। ଏପର୍ଯ୍ୟନ୍ତ 10ଟା ୟୁନିଟ୍ ବ୍ଲଡ୍ ଡୋନେଟ୍ କରିଦିଆଯାଇଛି। ଆହୁରି 5-10 ଲୋକ ଆସିବେ ତ ଆମେ ସେ ହିସାବରେ ବ୍ଲଡ୍ ଡୋନେସନ୍ କରିବା। ଦ ହ୍ୟୁମାନିଟି ଫାଉଣ୍ଡେସନର ପ୍ରେସିଡେଣ୍ଟ ତିମୟୀ ସୁନ୍ଦରାୟ, ମୋ ଛୋଟ ଭଉଣୀ। ୟାର ଇଚ୍ଛା ଅଛି କି ପ୍ରତି 15 ଦିନରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବ। ସଂଗଠନର ନିର୍ଦ୍ଦେଶକ ବିଜୟ ସୁନ୍ଦରାୟ ଏବଂ ସୁରେଶ ନନ୍ଦ ବାର୍ତ୍ତା ଦେଇଛନ୍ତି। ନମସ୍କାର, ମୁଁ ବିଜୟାନନ୍ଦ ସୁନ୍ଦରାୟ, ସମାଜସେବୀ। ଦ ହ୍ୟୁମାନିଟି ଫାଉଣ୍ଡେସନ ତରଫରୁ ଆମେ ଗୋଟେ ବ୍ଲଡ୍ କ୍ୟାମ୍ପ କରିଥିଲୁ। ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ବ୍ଲଡ୍ କ୍ୟାମ୍ପ ହୁଏ। ଏଥିରେ ପ୍ରାୟ 20ରୁ 25 ଜଣ ପିଲା ଆସିକି ବ୍ଲଡ୍ ଦେଇସାରିଲେଣି ଏବଂ ଆଗକୁ ଅନ୍ୟ ହସ୍ପିଟାଲ ମାନଙ୍କରେ ବି ଆମେ ଯେତେ ସମ୍ଭବ ଆମେ ସାହାଯ୍ୟ କରିବୁ। ଆଉ ଆମର ଏଇ ଦ ହ୍ୟୁମାନିଟି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଯେ ରକ୍ତ ପାଇଁ କାହାର ଜୀବନ ନ ଯାଉ। ଏହି ପ୍ରୟାସ ଜାରି ରହିବ ଆଗକୁ ମଧ୍ୟ। ନମସ୍କାର। ସଂଗଠନର ପ୍ରତିଷ୍ଠାତ୍ରୀ ଦୀପ୍ତି ସୁନ୍ଦରାୟ ଏବଂ କଲ୍ୟାଣୀ ଦାସ କହିଛନ୍ତି ଯେ ଲୋକମାନେ ଯେଉଁଭଳି ରକ୍ତଦାନ କରିବାକୁ ଆଗ୍ରହୀ, ଏହା ଏକ ସମାଜକୁ ଶୁଭ ସଂକେତ। ନମସ୍କାର, ମୁଁ ଦୀପ୍ତି ସୁନ୍ଦର ରାୟ। ଆଜି ଆମେ ଜେପି ହସ୍ପିଟାଲରେ ଆମ ହ୍ୟୁମାନିଟି ଫାଉଣ୍ଡେସନ ତରଫରୁ ଏକ ବ୍ଲଡ୍ କ୍ୟାମ୍ପର ଆୟୋଜନ କରିଛୁ। ତ ଆମେ ଆଗକୁ ଏମିତି ବି ବ୍ଲଡ୍ କ୍ୟାମ୍ପ ଆୟୋଜନ କରିବୁ। କାହାର ବି ବ୍ଲଡ୍ ପାଇଁ ଜୀବନ ନ ଯାଉ, ଆମେ ସେ ପ୍ରୟାସ ଜାରି ରଖିବୁ। ନମସ୍କାର। ସଂଗଠନ ସଦସ୍ୟ ଟ୍ୱିଙ୍କିଲ, ପାର୍ଥ ସାରଥୀ, ବିଟୁ ମହାନ୍ତି, ଅଶୋକ ଦକ୍ଷିଣାରାୟ, ରଶ୍ମିତା ପ୍ରମୁଖ ସହଯୋଗରେ କାର୍ଯ୍ୟକ୍ରମ ସଫଳତାପୂର୍ବକ ସମ୍ପନ୍ନ